100 ପଇସା ନେଲେ ଆମେ ଏହାକୁ 1 ଟଙ୍କା ବୋଲି କହିଥାଉ। ଏହା ହେଲା ଟଙ୍କା ଏବଂ ପଇସା ମଧ୍ୟରେ ସମ୍ପର୍କ। ତେବେ କହିଲ ଦେଖି ପିଲାମାନେ, 500 ପଇସା ହେଲେ କେତେ ଟଙ୍କା ହେବ? ହଁ ପିଲାମାନେ, 100 ପଇସାରେ ହୁଏ 1 ଟଙ୍କା, ତେଣୁ 500 ପଇସାରେ ହେବ 5 ଟଙ୍କା। ଠିକ୍ ସେହିପରି 350 ପଇସା ନେଲେ କେତେ ଟଙ୍କା କେତେ ପଇସା ଆମେ ପାଇବା? ହଁ ପିଲାମାନେ, 350 ପଇସା ନେଲେ ଆମେ 3 ଟଙ୍କା 50 ପଇସା ପାଇବା। ପିଲାମାନେ, ପଇସାକୁ ଟଙ୍କାରେ ପରିଣତ କରିବା ପାଇଁ ପଇସାକୁ 100ରେ ଭାଗ କରିବାକୁ ପଡ଼ିଥାଏ। ଯେପରି 700 ପଇସା ସମାନ 700 ହରଣ 100 ଟଙ୍କା, ଯାହାକି 7 ଟଙ୍କା ହେଇଥାଏ। ଠିକ୍ ସେହିପରି 320 ପଇସା ସମାନ 320 ହରଣ 100 ଟଙ୍କା ସମାନ 3 ଟଙ୍କା 20 ପଇସା। ତଳେ ଏହାର ଗୋଟିଏ ହିସାବ ତୁମମାନଙ୍କୁ ମୁଁ କରି ଦେଖାଉଛି। ଏଇ ଦେଖ। ଠିକ୍ ସେହିପରି ଟଙ୍କାକୁ ପଇସା କରିବା ପାଇଁ ଟଙ୍କାକୁ 100 ଦ୍ୱାରା ଗୁଣନ କରିବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ 15 ଟଙ୍କା ସମାନ 15 ଗୁଣନ 100 ପଇସା ସମାନ 1500 ପଇସା। ଠିକ୍ ସେହିପରି 28 ଟଙ୍କା ସମାନ 28 ଗୁଣନ 100 ପଇସା ସମାନ 2800 ପଇସା। ତେବେ ପିଲାମାନେ, ପଇସାକୁ ଟଙ୍କା ଏବଂ ଟଙ୍କାକୁ ପଇସା କରିବା ପାଇଁ ଆମେ ଏହି ଉପାୟକୁ ଅବଲମ୍ବନ କରିପାରିବା। ଯେତେବେଳେ ପଇସାକୁ ଟଙ୍କାରେ ପରିଗଣିତ କରିବା ପାଇଁ ଆମେ ଚାହିଁବା, ସେତେବେଳେ ପଇସାର ଡାହାଣ ପଟୁ 2ଟି ଅଙ୍କ ଗଣି ବିନ୍ଦୁଟିଏ ପକାଇବା। ବିନ୍ଦୁର ବାମ ପଟ ସଂଖ୍ୟାଟି ଟଙ୍କା ହେବ ଏବଂ ଡାହାଣ ପଟ ସଂଖ୍ୟାଟି ପଇସା ହେବ। ଉଦାହରଣ ସ୍ୱରୂପ 1520 ପଇସା ଯେ କେତେ ଟଙ୍କା କେତେ ପଇସା, ଆସ ଦେଖିବା। 1520ର ଡାହାଣ ପଟୁ ପ୍ରଥମ ଏବଂ ଦ୍ୱିତୀୟ ଅଙ୍କ ପରେ ଆମେ ବିନ୍ଦୁ ପକାଇଲେ ତାହା 5 ଏବଂ 2 ମଝିରେ ପଡ଼ିବ, ଅର୍ଥାତ୍ ଏହା ହେଉଛି ଏପରି ହେବ। ବିନ୍ଦୁର ବାମ ପଟ ଟଙ୍କା ହେବ ଏବଂ ଡାହାଣ ପଟ ପଇସା ହେବ। ତେବେ 1520 ପଇସା ସମାନ 15 ଟଙ୍କା 20 ପଇସା ହେଲା। ବୁଝିଲ ତ ପିଲାମାନେ, ଏହିପରି ଭାବରେ ପଇସାକୁ ଟଙ୍କା ପଇସାରେ ପରିଣତ ତୁମେ କରିପାରିବ। କରିପାରିବ ତ? ନିଶ୍ଚୟ ପାରିବ। ରଫ୍ ଖାତାରେ ନିଜେ ନିଜେ ଚେଷ୍ଟା କରି ଦେଖ। ଯେତେବେଳେ ଟଙ୍କାକୁ ପଇସାରେ ପରିଣତ କରାଯାଏ, ସେତେବେଳେ ଟଙ୍କାର ଡାହାଣ ପଟେ ଆମେ କ'ଣ କରିବା? 2ଟି ଶୂନ ଲେଖି ଦେବା। ଉଦାହରଣ ସ୍ୱରୂପ 25 ଟଙ୍କା ସମାନ 25 0 0 ପଇସା, ଅର୍ଥାତ୍ 2500 ପଇସା। ଏଠାରେ 25ର ଡାହାଣ ପଟେ ଆମେ 2ଟି ଶୂନ ଲେଖିଦେଲା ଏବଂ ତାହା 2500 ପଇସାରେ ପରିଣତ ହୋଇଗଲା। ଠିକ୍ ସେହିପରି 85 ଟଙ୍କା ସମାନ 8500 ପଇସା। 8 ଟଙ୍କା 50 ପଇସା ସମାନ 800 ପଇସା ଯୋଗ 50 ପଇସା ସମାନ 850 ପଇସା। ପିଲାମାନେ, ଟଙ୍କାକୁ ପଇସା କରିପାରିବ ତ? ନିଜେ ଚେଷ୍ଟା କର। ସନ୍ଦେହ ହେଲେ ବାପା ମା କିମ୍ବା ଗୁରୁଜୀ ଗୁରୁମାଙ୍କୁ ବୁଝ। ତେବେ ବୁଝିଲ ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ନୂଆ ପ୍ରସଙ୍ଗ ନେଇ ଆମେ ଆଉ ଆଲୋଚନା କରିବା। ଧନ୍ୟବାଦ।